नमस्कार, श्रुति साहित्य को आपण मानक स्वागत। आज आम श्रुति साहित्य शुणा प्रसिद्ध गाल्पिक अखिल मोहन पटनायक गल्प हंस संगीत। रमापद चौधरी तांकर स्वतंत्र कक्षरे निजकु प्रस्तुत करुथिले। आउ अल्प समय परे निमंत्रित अतिथि माने गोटी गोटी होई आसीबा को आरंभ करिवे एवं ठीक 7:30 मिनिट रे तांकर सहधर्मिणी उमा चौधरींकर विवाहर रौप्य जयंती समारोह पालित हेबो। रमापद दर्पण रे निजकु लक्ष्य कर देखुथिले। तांकर चिबुकर बर्तुलता तथापि यथेष्ट उद्धत अछि एवं तांकर दृष्टिभंगी रे एक चिरंतन निषेधाज्ञार इंगित अछि जहापाई तांकु बेसी कथा कहिबाकु पड़े नाही। से थरे मात्र अनेदै प्रतिपक्ष को बुझे दे परंती जे से एक प्रकार आचरण रे बा कर्मपंथा रे निजर सम्मति दे पारुनांती। नाकर ठीक बांपटु को गोटे कला दाग मलिन पड़ी आसते स्पष्ट बुझा पड़े जे यह गोटे पुराणा विषाक्त व्रणर क्षत चिह्न। सबुथर दर्पण सामने बसिले रमापदंकर हाथ से व्रण दागटा पाखकु आपे आपे चली जाए। मझेरे गोटे बाथरूम्र व्यवधान छाड़देले आर घरे उमार रहिबा घर। से कौन करुच्छी उमा बोधे चिंता करुच्छी आजीर अकेजन पाई हाल डिजाइन रो साड़ी पिंधिब ना निजकु रक्षणशीलतार गांभीर्यरे सजे पिंधिब 25 वर्ष तलर से जरी काम करा बुटीदार साड़ी। 1944 मसीहा नवेम्बर 11 तारीख रे सेई साड़ी पिंधिथिला उमा ओ विवाह उत्सव रे निमंत्रित होई आस्तिबा जणे विदेशी महिला बंधु फटो नेला बेले मंतव्य करथिले भारतवर्षरे एई नववधु वेशर पटांतर पृथ्वीरे नाही। दे लुक स स्वीट आउ सेई स्वीट उमा को कोळाग्रत करी से दिनर मध्यरात्रि रे रमापद कहिथिले उमा तम ओठ रंगर एकमात्र तुलना तमर पादर तळिपा तम पादरे पद्मफुल फुटे जहार मधु मो आहरण करे तम ओठरु। उमा विस्मय रे रमापदंकु चाहि रही कहिथिला तमको एते दिन धरी जानिले मध्य आज मन हेउछि मु जेमति तमको नुआ करी आविष्कार करुछि तमे एते रोमांटिक। रमापदंकर चिंताधारार क्षय छिंडीगला। हॉल घरे पॉप संगीतर झंकार कांथटेली जमी भीतर को पशि आसा को गीतर सुर चंद्र तमे आस मो पाखरे सोइथिबा श्वेतपरीर आखिरे निदर मद ढाली दे जाओ चंद्र तुमको दुहाई चंद्र तमे थरे आस। तांको अजाणतरे रमापद गुणगुण करी उठिथिले किंतु प्राय समय हला उमा कौन करुची। उमा बोधुए तार बड़ झीर ड्रेसिंग टेबुल रो लिपस्टिकटा को हाथ में धरी चिंता करुची ओठरे लिपस्टिक रो गार दे एक उज्जवल रंग आणवा उचित हेबो कि ना। उमा कौन तार दुईटा आयत्त आखिर धारे कज्जल गार टाणी बो। अतीत दूर अतीत रे हजे दे आसथिबा लुचकाळी खेल कथा मन पड़ुची रमापदंकर। केही कहार प्रसाधन कक्ष को जाई परिबे नाही। हॉल घरे उत्सव पालन पई रमापदंकर बंधु और संतान माने की आयोजन करुछंती ताहा मध्य रमापदंकु अजणा। रमापद और उमा प्रत्येक निज निजर घरे निजर खुशी मुताबक आजर ओकेजन पई प्रस्तुत हेबे। सेइटी प्रथम थर पई रमापद तांकर प्राचीन नववधु को आउथरे आविष्कार करिवे।
ଜଳତରଙ୍ଗ ପରି ଘଣ୍ଟାର ଏକ ଉଷ୍ମ ମଧୁର ସିଞ୍ଚନ ରମାପଦଙ୍କୁ ଖୁବ୍ ଆସ୍ତେ ଅଥଚ ନିଶ୍ଚିତ ଭାବରେ କହିଗଲା ଯେ ଠିକ୍ 7 ବାଜିଲା। ଭାବୁଛ ବସି କ'ଣ, ନିଜକୁ ପ୍ରସ୍ତୁତ କର। ତରତରରେ ଉମାପଦ ୱାର୍ଡ୍ରୋବ୍ଟାକୁ ଖୋଲିଦେଲେ ଏବଂ ତାଙ୍କ ଆଖି ଆଗରେ ବହୁ ବିଭିନ୍ନ ପ୍ରକାରର ନେକ୍ଟାଇର ଏକ ଶୋକେସ୍ ମୁହୂର୍ତ୍ତକରେ ଉନ୍ମୁକ୍ତ ହୋଇଗଲା। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଆନିତ ନେକ୍ଟାଇର ଏହି ସମୁଦ୍ରରୁ ମୁକ୍ତାଟିକୁ ଆହରଣ କରିବା ବେଳେ ରମାପଦଙ୍କ ମନରେ ଏକ ମିଶ୍ର ଅନୁଭୂତି ଆସେ। ପ୍ରତିଟି ନେକ୍ଟାଇ ପଛରେ ଏକ ଦୂରାନ୍ତ ଯାତ୍ରାର ସ୍ମୃତି ଜଡ଼ିତ। ରୂପଜୀବୀ ଗଳିର ନିମନ୍ତ୍ରଣ ଅଧୀରା କାମୁକା ନାରୀମାନଙ୍କ ପରି ପ୍ରତ୍ୟେକଟି ନେକ୍ଟାଇ ଝୁଲି ଝୁଲି ରମାପଦଙ୍କ ହାତର ସ୍ପର୍ଶକୁ ଅପେକ୍ଷା କରି ରହିଛନ୍ତି। ଆଜିର ନେକ୍ଟାଇ ବାଛିବା ରମାପଦଙ୍କ ପକ୍ଷରେ ଏକ ଦୁରୂହ ପରୀକ୍ଷା। ନେକ୍ଟାଇ ମନୁଷ୍ୟର ସମସ୍ତ ପରିଧାନ ସାମଗ୍ରୀ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ, କିନ୍ତୁ ସେହି ସ୍ୱଳ୍ପ ପରିସର ମଧ୍ୟରେ ରମାପଦଙ୍କୁ ନିଜର ରୁଚି, ଉମାର ପସନ୍ଦ ଓ ଆଜିର ଉତ୍ସବର ଦାବି ମଧ୍ୟରେ ଏକ ସୁନ୍ଦର ସମାଧାନ କରିବାକୁ ହେବ। କିନ୍ତୁ ଏ କ'ଣ, ରମାପଦଙ୍କ ହାତଟା ଯେଉଁ ନେକ୍ଟାଇ ପାଖରେ ଅଟକିଗଲା ସେଥିରେ ରମାପଦଙ୍କର ମନେ ହେଲା ଯେପରି ତାଙ୍କର ବଙ୍ଗଳୋ ଏକ ଭୂମିକମ୍ପର ଆଘାତରେ ଦୋଳାୟିତ ହେଉଛି। ତାଙ୍କର ମୁଣ୍ଡକୁ ଯେପରି ଝଲକାଏ ରକ୍ତ ଉଠିଆସିଲା, ଏକ ଅସହ୍ୟ ଯନ୍ତ୍ରଣାରେ ରମାପଦ ଛଟପଟ ହେବାକୁ ଲାଗିଲେ, ଯେମିତି କେହି ଗୋଟାଏ ତୀକ୍ଷ୍ଣ ଅସ୍ତ୍ର ଧରି ତାଙ୍କର ଗୋଟିଏ ପୁରାତନ କ୍ଷତକୁ ବାରମ୍ବାର କରେଇ ପକାଉଛି। ଏଇ ନେକ୍ଟାଇଟା ହୁଏତ ତାଙ୍କର ରଖିବା ଉଚିତ ନଥିଲା। ପ୍ରାୟ 20 ତଳେ ରମାପଦ ଯେତେବେଳେ ସରକାରୀ କାମରେ ନାଇଜେରିଆରେ 1.5 ରହି ଭାରତକୁ ଫେରିଲେ, ସେତେବେଳେ ସାନ୍ତାକ୍ରୁଜ୍ ବିମାନ ଘାଟରେ ତାଙ୍କୁ ପାଛୋଟି ଆଣିବାକୁ ଯାଇଥିଲେ ତାଙ୍କର ବନ୍ଧୁ ମହେଶ ଓ ଉମା। ଏବଂ ମହେଶର ଏଇ ନେକ୍ଟାଇଟାକୁ ଦେଖି ତାରିଫ କରି ରମାପଦ କହିଥିଲେ, ଅଦ୍ଭୁତ ହୋଇଛି ତୋର ଏ ନେକ୍ଟାଇଟା, ତୋର ରୁଚିକୁ ମୁଁ କିପରି ବଧେଇ ଦେବି ବୁଝିପାରୁନାହିଁ। ମହେଶ ଆତ୍ମତୃପ୍ତିରେ ସାମାନ୍ୟ ଲାଜି ଯାଇଥିଲା। ମହେଶ ସେତେବେଳେ ଉମାକୁ ଚାହିଁଥିବ କି ନାହିଁ ରମାପଦଙ୍କର ଖ୍ୟାଲ ନାହିଁ, କିନ୍ତୁ ମାତ୍ର ଅଳ୍ପ ଦିନ ପରେ ରମାପଦ ସେଇ ନେକ୍ଟାଇ ଓ ଅନ୍ୟ ବହୁ ସାମଗ୍ରୀ ପାଇଁ ଗୋଟିଏ ବିଲ୍ ପାଇଥିଲେ କଲିକତାର ଏକ ବିଖ୍ୟାତ ଡିପାର୍ଟମେଣ୍ଟାଲ ଷ୍ଟୋର୍ରୁ। ବିଲ୍ଟା ଆସିଛି ଉମା ନାଁରେ। ଏହି ସୁନ୍ଦର ଅଦ୍ଭୁତ ରୁଚି ସମ୍ପନ୍ନ ନେକ୍ଟାଇଟାର ଜନ୍ମ ବୃତ୍ତାନ୍ତ ଜାଣିବାରେ ରମାପଦଙ୍କର ସାମାନ୍ୟ ବିଳମ୍ବ ହୋଇନଥିଲା। ଉମା ବୋଧହୁଏ ସେତେବେଳେ ଏକ ଅର୍ଦ୍ଧ ଆବୃତ ସହଜ ଭଙ୍ଗୀରେ ଗୁଣୁଗୁଣୁ ଗୀତ ଗାଇ ବାଥରୁମ୍ରୁ ବାହାରି ଆସୁଥିଲା। ରମାପଦ ପଚାରିଲେ, ତମେ କଲିକତା ଯାଇଥିଲ? ଉମାର ଗୀତ ତାର ଓଠରେ ଅଧା ରହିଯାଇଥିଲା। ସ୍ୱଳ୍ପାବୃତା ଉମା ଥମକି ଠିଆ ହୋଇଯାଇଥିଲା ପ୍ରାୟ 1 ମିନିଟ୍, ସିନେମାର ଫ୍ରିଜ୍ ପରି, କିନ୍ତୁ ସେ ମୁହୂର୍ତ୍ତକ ପାଇଁ। ତାପରେ ଉମା ଏକ ବିପନ୍ନ ନାରୀର ଆତ୍ମରକ୍ଷାର କୌଶଳରେ ଚଞ୍ଚଳ ହୋଇ ଉଠୁଥିଲା। ହଁ ଯାଇଥିଲି, ତମେ ଜାଣ ମୁଁ ଲେଖିଥିଲି ଲାଷ୍ଟ ଚିଠିରେ, ଓ ତମେ ବୋଧହୁଏ ସେ ଚିଠିଟା ପାଇନାହଁ। ରମାପଦ ନିଶ୍ଚଳ ଭାବରେ ବସି ଚୁରୁଟ ଟାଣୁଥିଲେ, କିନ୍ତୁ ଅସ୍ଥିର, ଅସହିଷ୍ଣୁ, ଗ୍ଲାନି, ଚଞ୍ଚଳ ଉମା ତରତରରେ କହିଚାଲିଥାଏ। ସେଠି ଅକସ୍ମାତ୍ ମହେଶ ସାଙ୍ଗରେ ଦେଖା ହେଲା। ଓ ତମେ ତ ଦେଖିଛ ସେଇ ଯେଉଁ ନେକ୍ଟାଇଟା, ସେଇଠି ମହେଶ କିଣିଥିଲା ଆଉ କହିଥିଲା ମୋ ବିଲ୍ ସହିତ ଏକାଠି ବିଲ୍ କରିଦେବା ପାଇଁ, ସେଇଟା ବୋଧହୁଏ ବିଲ୍ରେ ଥିବ, ଇତ୍ୟାଦି ଇତ୍ୟାଦି। ରମାପଦ କିନ୍ତୁ ସେଦିନ ଉମାକୁ ଯନ୍ତ୍ରଣାରେ ଛଟପଟ ହେବାର ଲକ୍ଷ୍ୟ କରି ତାକୁ ମୁକ୍ତି କରିଦେଇ କହିଥିଲେ, ଆଜିକାଲି ଚିଠିଗୁଡ଼ା ଅନେକ ହଜୁଛି, ଏନିୱେ ମୁଁ ପୁନରାବୃତ୍ତି କରୁଛି, ଟାଇଟା ପ୍ରକୃତରେ ଭାରି ସୁନ୍ଦର ହୋଇଛି। ଉମା ଆଉ କିଛି ଜବାବ ଦେଇନାହିଁ, କେବଳ ଏକ ନିର୍ଦ୍ଦିଷ୍ଟ ଭଙ୍ଗୀରେ ବେକଟାକୁ ବୁଲେଇ ନେଲାବେଳେ ତାର କେଶର ଲଘୁ ବନ୍ଧନ ଖସିଯାଇ ଅର୍ଦ୍ଧ ଉନ୍ମୁକ୍ତ ପୃଷ୍ଠଦେଶକୁ ଆବୃତ କରିଦେଇଥିଲା। ତାର କିଛିଦିନ ପରେ ଠିକ୍ ଜର୍ମାନୀ ଚାଲିଯିବା ପୂର୍ବରୁ ଖଣ୍ଡିଏ ଚିଠି ସହିତ ମହେଶ ଟାଇଟାକୁ ରମାପଦ ପାଖକୁ ପଠାଇ ଦେଇଥିଲେ। ତତେ ଟାଇଟା ଭଲ ଲାଗିଥିଲା ସେଇଥିପାଇଁ ପଠାଇଦେଲି, କେବେ ମୁଁ ଜର୍ମାନୀରୁ ଫେରିବି
ବା କେବେ ଦେଖାହେବ ସେ କଥା ଅନୁମାନ କରିବା ସମ୍ଭବ ନୁହେଁ। କିନ୍ତୁ ସେଦିନର ସେହି କ୍ଷୁଦ୍ର ଘଟଣାରେ ରମାପଦଙ୍କ ମନରେ ସନ୍ଦେହର ଯେଉଁ କୀଟ କାଟିଥିଲା ତାହା ଗତ 22 ବର୍ଷ ଧରି କ୍ରମାଗତ ରମାପଦ ଓ ଉମାଙ୍କର ବିଶ୍ୱାସର ସ୍ତମ୍ଭକୁ କ୍ଷୀଣରୁ କ୍ଷୀଣତର କରିଆସିଛି। ରମାପଦ କୁଶଳୀ ଅଭିନେତା, ତେଣୁ ସେ ସହରରୁ ଦୂରକୁ ଗଲେ ଚିଠି ଲେଖନ୍ତି, ଉମା ଡାର୍ଲିଂ, ମୁଁ ସ୍ୱିଜରଲ୍ୟାଣ୍ଡ ପରି ପୃଥିବୀର ପ୍ରସିଦ୍ଧ ଟୁରିଷ୍ଟ ଆକର୍ଷଣ ସ୍ଥାନରେ ମଧ୍ୟ ତୁମର ଅବର୍ତ୍ତମାନରେ ମ୍ରିୟମାଣ ହୋଇପଡ଼ିଛି। ମୋର ନିର୍ଦ୍ଧାରିତ ସମୟରୁ ବି ଦିନେ ବାତିଲ କରିଦେଇ ଖୁବ୍ ଶୀଘ୍ର ଫେରିଯାଉଛି ତୁମ ସହିତ ମିଳିତ ହେବା ପାଇଁ। ମୋର ଗଭୀର ଚୁମ୍ବନ ଗ୍ରହଣ କରିବ। କୌଣସି ପାର୍ଟିକୁ ଗଲାବେଳେ ଉମାଦେବୀଙ୍କୁ ପରିଭଳି ସଜାନ୍ତି, ଆଉ ଫେରିଲାବେଳେ କହନ୍ତି, ତୁମେ ଜାଣ ଉମା, ଆଜିର ପାର୍ଟିରେ ତୁମେ ଥିଲ ମକ୍ଷୀରାଣୀ, ସିମ୍ପଲି ଗ୍ରେସଫୁଲ୍। ସକାଳେ ବ୍ରେକଫାଷ୍ଟ ଟେବୁଲରେ ବନ୍ଧୁମାନଙ୍କୁ କୁହନ୍ତି, ଉମା ଯେପରି ଭାବରେ ମୋତେ ଖୁଆଇବାକୁ ଆରମ୍ଭ କରିଛି ସେଥିରେ ମୋତେ ଖୁବ୍ ଶୀଘ୍ର ଡାଏଟିଂ କରିବାକୁ ପଡ଼ିବ। ଉମା ମଧ୍ୟ ନାଚର ପାର୍ଟନର ପରି ତାଙ୍କର ଗୋଡ଼ ଚଳାନ୍ତି। ନାଇଁ ନାଇଁ ଡିଅର, ତୁମେ ଝଡ଼ିଗଲଣି, ଯାହା ଖଟଣି ନା, ପ୍ରାୟ ସନ୍ଧ୍ୟା ହୋଇ ଆସିଲା ବେଳେ ପ୍ରତିଦିନ ଦେଖାଯାଏ ଲନ୍ରେ ଦୁଇଖଣ୍ଡ ଚୌକି ମୁହାଁମୁହିଁ ପଡ଼ିଛି, ଟେବୁଲ ଉପରେ ଚା କଫିର ସମ୍ଭାର, ଆଉ ରମାପଦଙ୍କର ବାହୁଲଗ୍ନ ହୋଇ ବୁଲୁଛନ୍ତି ଉମାଦେବୀ। ସେମାନଙ୍କର ଡିନର ଖିଆ ହୁଏ 7:30 ସୁଦ୍ଧା, ଆଉ ତାପରେ ଘରର ବବୁର୍ଚି, ଖାନସମା ଆଉ ଡ୍ରାଇଭର ବିଦାୟ ନିଅନ୍ତି। ରମାପଦ ତାଙ୍କର ଶୋଇବା ଘରକୁ ଆସି ଗିଲାସରେ ହୁଇସ୍କି ଢାଳନ୍ତି, ଚୁରୁଟ ଲଗାନ୍ତି, ଆଉ କୌଣସି ଏକ ମ୍ୟାଗଜିନ୍ର ପୃଷ୍ଠା ଲେଉଟାନ୍ତି, ଆଉ ଉମାଦେବୀ ନାଇଟ୍ ଗାଉନ୍ରେ ତାଙ୍କର ଦେହ ଆବୃତ କରନ୍ତି। ତାଙ୍କର ବେଡ୍ ଟେବୁଲରେ ଥିବା ଗୋଟାଏ ସ୍ଲିପିଂ ପିଲ୍ର ବୋତଲରୁ ଦୁଇଟା ବଟିକା ଗଳାଧାରଣ କରନ୍ତି। ରାତ୍ରି ଶୟନ ପୂର୍ବରୁ ଏଇ କେତେ ଘଣ୍ଟା ଯେ କେହି ଦେଖିଲେ ମନେ କରିବ ଏମାନେ ଗୋଟିଏ ହୋଟେଲରେ ବାସ କରୁଥିବା ଦୁଇଜଣ ଅପରିଚିତ ଯାତ୍ରୀ, ପରସ୍ପରଠାରୁ ବିଚ୍ଛିନ୍ନ ଦୁଇଟି ଦ୍ୱୀପ, ଏମାନଙ୍କ ଭିତରେ ଥିବା ଶେଷ ସେତୁଟିକୁ ସମୁଦ୍ରର ଲୁଣି ପାଣି କେଉଁଦିନୁ ଚାଟି ନେଇଯାଇଛି। ପ୍ରାୟବେଳ ହେଲା ରମାପଦ ଇଚ୍ଛା କରି ସେ ନେକ୍ଟାଇଟାକୁ ପିନ୍ଧି ତରତର ହୋଇ ହଲ୍କୁ ବାହାରିଲେ। ସେଠି କୋଳାହଳ, ଉମାଦେବୀ ଆସିବାକୁ ତଥାପି ବିଳମ୍ବ ଅଛି। ହଲ୍ରେ ଉଚ୍ଛ୍ୱସିତ ହାସ୍ୟରୋଳ ଭିତରେ କେହି ଜଣେ କହିବାର ଶୁଣାଗଲା, ମୁଁ ଗୋଟାଏ ବଡ଼ ବାଜି ଜିଣିଗଲି, କହିଥିଲି ନା ମିଷ୍ଟର ଚୌଧୁରୀ ନିଶ୍ଚୟ ଧୈର୍ଯ୍ୟଚ୍ୟୁତ ହୋଇ 5 ମିନିଟ୍ ଆଗରୁ ଆସିଯିବେ। ତାପରେ କରମର୍ଦ୍ଦନ ଓ ଉଚ୍ଛ୍ୱସିତ ଅଭିନନ୍ଦନ, ହେ ଡେଭିଲ୍ ୟୁ ଲୁକ୍ କିଲିଂ, ଜଣେ ମଧ୍ୟବୟସ୍କ ମହିଳା କହିଲେ, ଏତେ ସିଡକ୍ଟିଭ୍ ଲୁକ୍ ଦିଅ ନାହିଁ ଚୌଧୁରୀ, ସ୍ତ୍ରୀ ଲୋକମାନଙ୍କର ଧୈର୍ଯ୍ୟଚ୍ୟୁତି ହୋଇଯାଇପାରେ। ଉଲ୍ଲାସର କଳରବକୁ ମୁହୂର୍ତ୍ତକ ପାଇଁ ନିରବ କରିଦେଇ ଆସିଲେ ଉମାଦେବୀ। ଅଦ୍ଭୁତ, ଆଖିପତା ଉପରର ଗୋଲାପି ପ୍ରଲେପ ମଧ୍ୟ ଲଗାଇବାକୁ ଭୁଲି ନାହାନ୍ତି। କିଏ ଜଣେ କହିଲା, ମୁଁ ପରିବର୍ତ୍ତିତ ପ୍ରସ୍ତାବ ପେଶ କରୁଛି। କିଏ କହେ ଏଇଟା ଏମାନଙ୍କର ରୌପ୍ୟ ଜୟନ୍ତୀ, ଆଜି ଏମାନଙ୍କର ବିବାହ। କଥାଟାକୁ ଆହୁରି ବିଶ୍ୱାସଯୋଗ୍ୟ କରିବାକୁ କିଏ ଜଣେ ଡଜନ ହେବ ପ୍ଲେଟ୍ ଭାଙ୍ଗି ଚୁରମାର କରିଦେଲା। ଟେବୁଲ ଉପରେ ଖାଦ୍ୟର ସମ୍ଭାର ଅଭାବ ନାହିଁ, ଅନେକ କେକ୍, ମହମବତୀ, ରଙ୍ଗୀନ ବେଲୁନ୍ ଆଉ ମଦର ଗିଲାସର ଝନତ୍କାରରେ ପାର୍ଟି ଶେଷ ହେଲା ବେଳକୁ ରାତି 10:30। ଆନନ୍ଦ ପ୍ରକାଶ କରି ଓ ଏହି ଦିବସର ପୁନରାବୃତ୍ତି କାମନା କରି ପ୍ରତ୍ୟେକ ଅତିଥି ବିଦାୟ ନେଲେ। ଶେଷ ଅତିଥି ବିଦାୟ ନେଇସାରିବା ପରେ ଏବେ ବି ବିରାଟ ହଲ୍ଟା ଭିତରେ ଖାଲି ଅର୍ଦ୍ଧଭୁକ୍ତ ପ୍ଲେଟ୍ର ଅବଶିଷ୍ଟାଂଶ, ମଦର ବୋତଲ, ଛିଣ୍ଡା ଜରି କାଗଜ, ଆଉ ପାଦରେ ଦଳି ହୋଇଯାଇଥିବା ଫୁଲର ତୋଡ଼ା ସବୁ, ଏବଂ ଏହି ପରିବେଶରେ ପରସ୍ପରକୁ ମୁହୂର୍ତ୍ତକ ପାଇଁ ଚାହିଁ ଠିଆ ହୋଇ ରହିଲେ ରମାପଦ ଓ ଉମାଦେବୀ। କେତେବେଳେ ରମାପଦ ତାଙ୍କର ଦୁଇ ହାତ ଉମାଦେବୀଙ୍କ କାନ୍ଧ ଉପରେ ରଖି ସାମାନ୍ୟ ହସି କହିଲେ, ଉମା ଡାର୍ଲିଂ, ଆଜିର ଏହି ଉତ୍ସବ ପରେ ତୁମକୁ କ'ଣ ଲାଗୁଛି ମୁଁ ଜାଣେ ନା, କିନ୍ତୁ ମୋର ମନେ ହେଲା ଯେମିତି ସର୍କସ୍ ସରିବାରୁ ଏହି ଜୋକର୍ଟିକୁ ବାଦ ଦେଇ ସମସ୍ତେ ବିଦାୟ ନେଇଛନ୍ତି। ଉମାଦେବୀ ତଥାପି ନିରୁତ୍ତର। ଦୁହେଁ ନିଶବ୍ଦରେ ହଲ୍ରୁ ବାହାରି ଆସିଲେ ନିଜ ନିଜର ଘର ଭିତରକୁ। ଠିକ୍ ଯେଉଁ ମୁହୂର୍ତ୍ତରେ ରମାପଦ ତାଙ୍କର ପିନ୍ଧା ପୋଷାକ
ओटारी ओटारी घर भितर इतस्तत फिंगु थांती। ठीक सेतिक बेले उमादेवी तांकर नाइट गाउन भीतर को प्रवेश करुथिले। दुहे बोध हुए ठीक एका समय रे हुइस्की बोतल ओ स्लीपिंग टैबलेट बोतल रे ठीपी खोलिले। कोलाहल अव्यवहित परे जेपरी एक मृत्युर नीरवता घर उपरे ओहळी रहिछि। उमादेवी झरका दे बाहर अष्टमी चंद्र को देखुथिले एवं तांकर आखि तले दुई बिंदुर लुहर शिशिर बिंदु लागि रहिथिला। हठात कबाट खटखट करि रमापद डाकिले, डार्लिंग उमा डार्लिंग। उमादेवींकर आखि एक आनंदर संभावना रे मुहूर्तक पई उज्जवल होइ उठला। से गाउन हाथरे आखिटा को पोछि दे तरतर रे द्वार खोलले। रमापद खंडे बही उमादेवंक आड़ को बढ़े दे दो कहिले, मु आजिकार उपहार देबा को भूली जाइथिली, क्षमा करिवो। रमापद फेरिले ओ एक निष्ठुर हताशारे विडंबित होइ उमादेवी द्वार बंद कले। पुण थरे टेबुल उपर चश्माटा नै टेबुल लाइट आलुओ तले उमादेवी बहीर शिरोनामा उपरे आखि बुलेले। लेखा अछि विधवार प्रथम सप्ताह सामाजिक आचरण संपर्क रे नियमावली।